ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ଉଠି ମୁଁ ଟିକେ ବ୍ରସ୍ କରିଦେଇଥିଲି। ଦେଖନ୍ତୁ ଗୋଟେ ବଡ଼ ଦୃଶ୍ୟ, କୁକୁରଟା କେଉଁଠି ଯାଇକି ଶୋଇଛି। ତାପରେ ମୁଁ ଟିକେ ଭିଟାମିନ୍ ଡି ପାଇଁ ବୋଲି ଛାତ ଉପରକୁ ପଳେଇ ଆସିଥିଲି। ସୂର୍ଯ୍ୟ କିରଣ ଟିକେ ପାଇଗଲି। ପ୍ରବଳ କିନ୍ତୁ ଖରା ହେଉଥିଲା, ଯେହେତୁ ଗରମ ଦିନ ପଳେଇ ଆସିଲାଣି। ତାପରେ ମୁଁ କଲେଜ ପାଇଁ ବାହାରି ପଡ଼ିଥିଲି ଗାଧେଇ ପାଧେଇ। ତାପରେ ମୋ ବୁଲେଟ୍ ଧରି ଚାଲିଲି କଲେଜ। ଯାଉ ଯାଉ ବାଟରେ ଦେଖା ହେଲା ରୁନୁ ଭାଇଙ୍କ ସହିତ। ମୁଁ କହିଲି, "ରୁନୁ ଭାଇ, ଟିକେ ସ୍ମାଇଲ୍।" ତାପରେ ଆସିକି ମୁଁ କଲେଜରେ ପହଞ୍ଚି ଯାଇଥିଲି। ପହଞ୍ଚି ସାରିବା ପରେ ଏକ୍ଜାମ୍ ସାରିକି ଘରକୁ ବି ପଳେଇ ଆସିଥିଲି। ମୁହଁ ଗୁଡ଼ା ଶୁଖିକି ପୁରା କଳା କାଠ। ଭୋକର ମାନେ କ'ଣ ସେଥିର କ'ଣ ତୁ ଭିଡ଼ିଓ ବନେଇବୁ? ତାପରେ ଦେଖିଲା ବେଳକୁ ଆମ ଘରେ କାହିଁକି ଏତେ ଝଡ଼ାଝଡ଼ି ଭାବୁଛନ୍ତି କି ଚୁଟକି ମାରିଦେଇକି ସଜେଇଦେମି? ନା ମ, ଖାଇତେ ଯାଇଥିଲି, ମଜା କରୁଥିନି। ତାପରେ ଅଣ୍ଡା ଭାତ ଖାଇ ଦେଇଥିଲି। ଖାଇସାରିବା ପରେ ପୁଣି ଝଡ଼ାଝଡ଼ିରେ ମୁଁ ବ୍ୟସ୍ତ ହେଇଗଲି, ମୋ ବୋଉର, ମୋର, ବାପାର, ଭାଇର ସବୁ। କାହିଁକି ନା ଜାଣିବା ପାଇଁ ନିଶ୍ଚୟ ଦେଖନ୍ତୁ। ଆମର ପଲଙ୍କ ଆସିଥିଲା, ମିସ୍ତ୍ରୀ ଆସିଥିଲେ, ଲଗେଇ ଦେଇ ଗଲେ। ତାପରେ ପୁରା ରେଡ଼ି ପଲଙ୍କ। ତାପରେ ମୁଁ ଟିକେ କ'ଣ ହେଲା ନା, ନା ମୁଁ କ'ଣ କହିବି, କିଛି ନୁହେଁ। ଗଡ଼ରେଜଟା ଯେହେତୁ ବଡ଼ ହେଇଯାଉଥିଲା, ତାକୁ ସାଇଜ୍ କରିବା ହେଇକି ରଖା ହେଉଥିଲା। ତାପରେ ମୁଁ ଟିକେ ପଲଙ୍କଟାକୁ ସଜେଇ ଦେଲି ଗଦି ଫଦି ପକେଇକି। ତାପରେ 4ଟା ବାଜି ଯାଇଥିଲା, ଆମେ ପଳେଇଥିଲୁ ଟିକେ ମାର୍କେଟ। କ'ଣ ପାଇଁ? ମୋମୋ ଖାଇମି ବୋଲି। ବି ଝିଅ ପିଲାଙ୍କର ତ ମୁଖ୍ୟ ଜିନିଷ ସେଇଟା ଆଉ, କିନ୍ତୁ ଦେହ ପାଇଁ ଟୋଟାଲି ହିଁ ଭଲ ନୁହେଁ। ଯେଉଁମାନେ ବେଶୀ ଖାଉଛନ୍ତି, ଟିକେ କମେଇ ଦିଅ। ତାପରେ ଦେଖନ୍ତୁ, ପୁରା ଗରମ, ଏତେ ଗରମ ଯେ ଖାଇ ହେଉନି ତାକୁ। ତାପରେ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରିଦେବେ।